ଜଣେ 95 ଭାଗ ପୋଡ଼ି ଯାଇଛି, ସେ ମେଡିକାଲରେ ଟ୍ରିଟମେଣ୍ଟ ହବ ନା ଜବାନବନ୍ଦି ନବ, ତାଙ୍କୁ କିଏ ଅଧିକାର ଦେଲା? ଆମକୁ କ'ଣ ପାଇଁ ଖବର ଦେଲେନି ସେ ଡିପିଓ, ସେ କଲେକ୍ଟର, ସେ ତହସିଲଦାର, ସେ ଡିଏଫଓ? ତେଣୁ ଏମାନେ ସମସ୍ତେ ମିଳିତ ଭାବରେ ମୋ ପୁଅକୁ ହତ୍ୟା କରୁଛନ୍ତି। ସେଇଦିନ 12 ତାରିଖରେ ତାର ଟ୍ରାନ୍ସଫର ହେଉଛି, ସେଇ 12 ତାରିଖ ଦିନ ତାକୁ ମାରୁଛନ୍ତି, ସେଇ 12 ତାରିଖ ଦିନ ବାସି ଚନ୍ଦନ ରକ୍ତ ଚନ୍ଦନ କାଠ 2ଟା ଗାଡ଼ି ସିଚ୍ ହେଉଛି। ଏଠି ପୁରା ଡିଏଫଓଙ୍କର, ଇଏ IIC ବିବେକାନନ୍ଦ ସ୍ୱାଇଁ, ଏ ଜିଲ୍ଲାପାଳ, ଇଏ SP, ଆଉ ଇଏ SDPO, ଡାକ୍ତର, ତହସିଲଦାର, ଇଏ ସମସ୍ତେ ଏହା ଭିତରେ ସମ୍ପୃକ୍ତ, ଏ ସମସ୍ତଙ୍କୁ ମୁଁ କୋର୍ଟକୁ ଟାଣିମି।